So hi friends, good morning, Jay Jagannath. Welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hopes ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଲଙ୍ଗ୍ ଟାଇମ୍ ପରେ, ମିନିମମ୍ ମାସେ 2 ମାସ ପରେ ମୁଁ ବ୍ଲଗ୍ ନେଇକି ଆସିଛି, କାହିଁକିନା କିଛି କଣ୍ଟେଣ୍ଟ ମିଳୁନଥିଲା କି ମୁଁ କୁଆଡ଼େ ବୁଲିବାକୁ ଯାଇନି ବହୁତ ଦିନରୁ। ସେଥିପାଇଁ ମୁଁ ବ୍ଲଗ୍ ନେଇକି ଆସିପାରୁନି। କୁଆଡ଼େ କେମିତି ବୁଲିବାକୁ ଗଲେ ମୁଁ ବ୍ଲଗ୍ ନେଇକି ଆସେ, ଆପଣମାନଙ୍କୁ ଦେଖାଏ, ଏନ୍ଜୟ କରାଏ। ତ କୁଆଡ଼େ ଯାଇନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଯଦି କଣ୍ଟେଣ୍ଟ ନଥିବ ମୁଁ ବ୍ଲଗ୍ ବରଂ ବନେଇବିନି, କିନ୍ତୁ ମୁଁ ଆଲତୁ ଫାଲତୁ ଭିଡ଼ିଓ ଦେଖେଇବିନି। ତ ବହୁତ ଲଙ୍ଗ୍ ଟାଇମ୍ ପରେ ମୁଁ ନେଇକି ଆସିନି। ବହୁତ ସାରା ସାଙ୍ଗମାନେ ବି ମେସେଜ୍ କରିଥିଲେ, ବହୁତ ସାରା ରିଲେଟିଭ୍ ମେସେଜ୍ କରିଥିଲେ କି ଆଉ କାହିଁ ବ୍ଲଗ୍ ଆସୁନି, ଭିଡ଼ିଓ ଆସୁନି। ତ ଫାଇନାଲି ମୁଁ ଭାବିଲି, ଆଜି ୱିକ୍ ଅଫ୍ ଥିଲା, ରୁମ୍ରେ ଥିଲି, ତ କିଛି ନା କିଛି ବ୍ଲଗ୍ ବନେଇକି ଆଜି ଅପଲୋଡ଼ କରିବି। ତ ଆପଣମାନେ ବି ବହୁତ ମିସ୍ କରୁଥିବେ, ବ୍ଲଗ୍ ଦେଖିପାରୁନଥିବେ। ତ ସେଥିପାଇଁ ଆଜି ବ୍ଲଗ୍ଟି ବନଉଛି। ତ ଏବେ ଜଷ୍ଟ ଶୋଇକି ଉଠିଛି ମୁଁ, କାହିଁକିନା ମୋର ଆଜି ଛୁଟି ଥିଲା। ତ କାଲି ରାତିରେ ଶୋଇବା ପୂର୍ବରୁ ଆଗ ମୁଁ ଆଲାରାମ ବନ୍ଦ କଲି, ତାପରେ ଯାଇ ଶୋଇବାକୁ ଗଲି, କାହିଁକିନା ଡେଲି 5:30, 6ଟା ବେଳକୁ ଉଠିକିରି ଡ୍ୟୁଟି ଯାଉଥିଲି, ତ ବାଧା ହେଉଥିଲା। ତ ଆଜି କାଲି ଶୋଇବା ପୂର୍ବରୁ ଆଲାରାମ ବନ୍ଦ କଲି, ଯେତେବେଳେ ନିଦ ଭାଙ୍ଗିବ ଭାଙ୍ଗିବ। ତ ଏବେ ଜଷ୍ଟ ଏବେ ଆସି 9:40, 45 ହେଇଗଲି। ଏବେ ଶୋଇକି ଉଠିକି ଫ୍ରେଶ୍ ହେଇକି ଛାତ ଉପରକୁ ଆସି, କାହିଁକିନା ବହୁତ ସୁନ୍ଦର ଖରା ଆସିଛି, ତ ଖରାରେ ବସିବାକୁ ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ତ ଯିବା, ଯାଇକି କିଛି ନା କିଛି ବ୍ରେକଫାଷ୍ଟ କରିବା, କିଛି ଆଣିବା, ଆଣିକି ରୋଷେଇବାସ କରିବା, ଆଜି ବନେଇବା, ଖାଇବା କରିବା। ତ ବହୁତ ଟାଇମ୍ ପରେ ଭିଡ଼ିଓ ନେଇକି ଆସିଛି ମୁଁ ଆଜି। ତ ଏଥିପାଇଁ କିନା ମୁଁ ବୁଲିବାକୁ ଗଲି, କୁଆଡ଼େ କେମିତି ଗଲେ ଏନ୍ଜୟ କଲେ ଆପଣମାନଙ୍କୁ ବି ଦେଖାଏ, ଆପଣମାନଙ୍କୁ ବି ଏନ୍ଜୟ କରାଏ। ତ କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ବ୍ଲଗ୍ ବନଉନଥିଲି ମୁଁ। ତ ଆଜି ବନଉଛି। I Hopes ଆପଣମାନଙ୍କୁ ଏ ଭିଡ଼ିଓରେ ନିଶ୍ଚିନ୍ତ ଭଲ ଲାଗିବ। ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ କଥା, କାଲି ନାଇଟ୍ରେ ଶୋଇବା ପୂର୍ବରୁ ଗୋଟେ ବହୁତ ନ୍ୟୁଜ୍ ଭାଇରାଲ୍ ହେଉଥିଲା, ଯେଉଁଟାକି ଆମ କ୍ରିକେଟର, ପୁରା ୱାର୍ଲଡ଼ ଫେମସ୍ କିଙ୍ଗ ଯାହାକୁ କହନ୍ତି, ଆମର ବିରାଟ କୋହଲି ଭାଇ, ତାଙ୍କ ଆକାଉଣ୍ଟ କ'ଣ ସସ୍ପେଣ୍ଡ ହେଇଥିଲା ଇନଷ୍ଟାଗ୍ରାମରୁ ବୋଲି ମୁଁ ଶୁଣିଥିଲି। ମୁଁ ତ ଇନଷ୍ଟାଗ୍ରାମ ନାହିଁ ମୋର, ମୁଁ ଯାଇକି ଗୁଗଲରେ ଦେଖିଲି, ତ ସତରେ ମୋତେ ବି ଶୋ କଲାନି, ତାଙ୍କ ଫଟୋ ଫଟୋ କିଛି ବି ଡାଟା ଶୋ କଲାନି। ତ ମୁଁ ବି ସକ୍ ହେଇଗଲି। ଏମିତି ତ ହେଇଥାଏ, ବହୁତ ବହୁତ ମାନେ ୟୁଜର୍ ମାନଙ୍କ ବି ହେଉଛି, ତାଙ୍କର ବି ହେଉଥିବ। ତା ଉପରେ ବହୁତ ସାରା ନ୍ୟୁଜ୍, ବହୁତ ସାରା ମାନେ ଭିଡ଼ିଓ ବନେଇ ସାରିଲେ ଲୋକମାନେ। ତ ମୁଁ ଭାବିଲି, ମୁଁ ତାଙ୍କର ତ ବହୁତ ବଡ଼ ଫ୍ୟାନ୍, ଏମିତି ତ ସମସ୍ତଙ୍କ ସହିତ ହୁଏ। ତ ସେଥିପାଇଁ ମୁଁ ଦେଖିଥିଲି ରାତିରେ, କିନ୍ତୁ ସକାଳୁ ଉଠିକିରି ଯେତେବେଳେ ପୁଣି ଥରେ ସର୍ଚ୍ଚ କଲି, ତ ଆକାଉଣ୍ଟ ଫେରିଯାଇଛି। କାହିଁକିନା ଭାଇ ସିଏ ମାନେ ୱାର୍ଲଡ଼ ଫେମସ୍ କ୍ରିକେଟର ଭାଇ, ସେ ମାନେ ୱାର୍ଲଡ଼ର ନମ୍ବର 1 କ୍ରିକେଟର। ତାଙ୍କ ଆକାଉଣ୍ଟକୁ ଇନଷ୍ଟାଗ୍ରାମରେ ଇଏ କରିପାରିନି, କାହିଁକିନା ତିନି ଜଣ ମାନେ ଅଧିକା ଫଲୋଅର ବାଲା, ରୋନାଲ୍ଡୋ, ମେସି ପରେ ଆମ ବିରାଟ ଭାଇ, ସେ 3 ନମ୍ବର ପୋଜିସନ୍ ଅଛନ୍ତି ହାଏଷ୍ଟ ଫଲୋଅର୍ସରେ ଇଣ୍ଡିଆରେ। ଏତିକି କଥା କି ବିରାଟ କୋହଲିଙ୍କ ଫ୍ୟାନ୍ ମାନେ ଯାଇକି ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ଗାଳି ଗୁଲଜ କରିଦିଅନ୍ତି ବୋଲି ମୁଁ ଶୁଣିଛି। ମାନେ ଏତେ କ୍ରେଜି ଫ୍ୟାନ୍ ଅଛନ୍ତି ବିରାଟ ଭାଇଙ୍କର। ମୁଁ ତ ତାଠୁ ମାନେ ତାଙ୍କ ଭିତରୁ ଜଣେ, ମାନେ ବହୁତ ବହୁତ ବଡ଼ ଫ୍ୟାନ୍ ତାଙ୍କର ମୁଁ। ସୋ ବହୁତ ଶୁଣିକି ବି ହସ ମାଇଲା କି ତାଙ୍କ ମାନେ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ଗାଳି ଗୁଲଜ କରିଦିଅନ୍ତି ବିରାଟ କୋହଲି ଫ୍ୟାନ୍ ମାନେ। ସୋ ଫାଇନାଲି ବିରାଟ ଭାଇଙ୍କର ଯେଉଁ ପେଜ୍ ସସ୍ପେଣ୍ଡ ହେଇଥିଲା, ସେ ପୁଣି ରିଟର୍ଣ୍ଣ ଆସିବାରି, ମୁଁ ଦେଖି ବି ସାରିଲିଣି। ତ ତାଙ୍କ ପେଜ୍ ତ କେହି ଇଏ ବି କରିପାରିବେନି, କାହିଁକିନା ଇନଷ୍ଟାଗ୍ରାମ ତାଙ୍କ ଇଏ ଯୋଗୁରୁ, ତିନି ଚାରି ଜଣ ଯୋଗୁରୁ ଚାଲିଛି। ତ ତାଙ୍କୁ ତ ବ୍ଲକ୍ କରିପାରିବେନି କି ସସ୍ପେଣ୍ଡ କରିପାରିବେନି। ତ ଫାଇନାଲି ଆକାଉଣ୍ଟ ଫେରି ଆସିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଯାଇକି ତଳେ, ଯାଇକି କିଛି ଆଣିକି ବନେଇବା, ଆଜି ରୋଷେଇବାସ କରିବା, ଖାଇବା ପିଇବା କରିବା। ତ ଚାଲ। ଆପଣମାନେ ଦେଖୁଥିବେ, ଇଏ ହେଉଛି ତ ନଡ଼ିଆ। ଆପଣମାନେ ତ ନଡ଼ିଆ ଦେଖିନଥିବେ, ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଆଗରୁ ନଡ଼ିଆ ଦେଖିନଥିବେ, ଏତେ ପାଖରେ ଆମ ନଡ଼ିଆ ଅଛି। ତ ଆପଣଙ୍କ ଆଡ଼େ ନଡ଼ିଆ ଅଛି ନା ନାହିଁ, ନିଶ୍ଚିତ କମେଣ୍ଟ କରି କହିବେ, ହେଲା। ଆପଣମାନେ ତ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖାଉଛି, ନିଶ୍ଚିତ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାଛ ଆଣିବା ପାଇଁକି, କାହିଁକିନା ଚିକେନ୍ ଆଣିବାକୁ ମନ ଅଛି, ଖାଇବାକୁ ମନ ଅଛି, କିନ୍ତୁ ବନେଇ ଆସିବନି। ତ ମାଛ ଆଣିବା, ମାଛ ଆଣିକି ଫାଇନାଲି ମାଛ ନେଇକି ଆସିଲେ। ଏବେ ରୁମ୍କୁ ଯିବା, ରୁମ୍କୁ ଯାଇ ବନେଇବା। 10ଟା ପରେ ହେଲାଣି, ଜଲ୍ଦି ଜଲ୍ଦି ବନେଇବା। ପୁଣି ଡ୍ରେସ୍ ପତ୍ର ବି ସଫା କରିବାର ଅଛି। ପୁରା 1 ୱିକ୍ର ଡ୍ରେସ୍ ବତୁରେଇକି ରଖିଛି କାଲି ରାତିରୁ, ତାକୁ ସଫା କରିବାର ଅଛି। ତ ଯିବା, ଆଗ ଯାଇକି ରୋଷେଇ ଆଗ କରିବା କି ଇଏ କରିବା, ଆଗ ଗଲା ପରେ ଦେଖିବା, କାହିଁକିନା ଆଗ ଡ୍ରେସ୍ ସଫା କରିବାକୁ ପଡ଼ିବ, କାହିଁକିନା ଖରା ପଳେଇଲେ ଡ୍ରେସ୍ ଶୁଖିବା ପାଇଁ ପ୍ରୋବ୍ଲେମ୍ ହେବ। ଆଗ ଡ୍ରେସ୍ ସଫା କରିଦେବା, ତାପରେ ମାଛ ବନେଇବା। ମାନେ ଏବେ ଲୁଣ ହଳଦୀ ଗଳେଇ ସାରିଲେଣି ପୁରା ମାଛକୁ ପୁରା ରଖିଦେଇଛି ମ୍ୟାରିନେସନ୍ କରି, ଆଉ ତେଲ ବି ଗରମ ହେଲାଣି, ଏବେ ଫ୍ରାଏ କରିବା। ସୋ ଲେଟ୍ରେ ଉଠିକି ବହୁତ ପ୍ରୋବ୍ଲେମ୍ ହେଇଗଲା। ଏବେ ଡ୍ରେସ୍ ସଫା କରିନି, ଆଗ ମାଛ ଫ୍ରାଏ କଲା ପରେ ଯାଇ ଡ୍ରେସ୍ ସଫା କରିବି। ଆଉ ଟିକେ ଜଲ୍ଦି ଉଠିବା ଥିଲା, କିନ୍ତୁ ନିଦ ପୁରା କରିବା ଚକରରେ ଲେଟ୍ ହେଇଗଲା। ତ କିଛି କଥା ନାହିଁ, ଛୁଟି ତ ଅଛି, ଟେନସନ୍ ନାହିଁ। ସୋ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ କାମ ସାରିବା। ଲାଷ୍ଟ ଏପିସୋଡ଼, ମାନେ ଯେମିତି ଫିଲ୍ମର ଲାଷ୍ଟ ସିନ୍ ଆସେ, ତ ଏଇଟା ମାଛ ଭାଜିବାର ଏଇଟା ଲାଷ୍ଟ। ଏଇଟା ସରିଲା ପରେ ମାଛ ଭଜା ସରିଯିବ, ଯିବା ଡ୍ରେସ୍ ସଫା କରିବା। ଡ୍ରେସ୍ ସଫା କରିସାରିଲା ପରେ ତାପରେ ଆସି ତରକାରୀ କରିବା। ଏବେ କିଛି କରିବାନି, ଆଗ ଯାଇ ଡ୍ରେସ୍ ସଫା କରିବାକୁ ପଡ଼ିବ, ନହେଲେ ତରକାରୀ କରିବା ଚକରରେ ପୁଣି ଖରା ବି ପଳେଇବ, ଡ୍ରେସ୍ ବି ଶୁଖିପାରିବନି। କାଲି ପୁଣି ଅଛି ଡେ ସିଫ୍ଟ। ତ ଆଗ ମାଛ ଶେଷ କରିଦେବା, ଭାଜିବା, ତାପରେ ଯାଇକି ଡ୍ରେସ୍ ସଫା କରିବା, ତାପରେ ଯେଉଁ କାମ। ଏବେ ଡ୍ରେସ୍ ପତ୍ର ଶୁଖେଇ ସାରିଲେଣି, ତ ପିନ୍ଧିବା ଡ୍ରେସ୍ ବହୁତ ସହଜ, କିନ୍ତୁ ୱାନ୍ ୱିକ୍ରେ ଡ୍ରେସ୍ ସଫା କରିବା ବହୁତ କଷ୍ଟ। ପୁରା ଥକିଗଲାଣି ମଣିଷ। ଏବେ ଯିବା ତଳକୁ, ଯାଇକି ରୋଷେଇବାସ କରିବା, ଖାଇବା ପିଇବା କରିବା। କେବଳ ତରକାରୀ ପେଣ୍ଡିଂ ଅଛି, ତରକାରୀଟା ସରିଲା ପରେ ସରିବ। ତ ଫ୍ରେଣ୍ଡସ୍, ଫାଇନାଲି ମସଲା କଷା ଆସି ହେଇ ଆସିଲାଣି। ଏଥିରେ ଟିକେ ଖାଲି ମସଲା ମସଲି ପକାଇଦେବା। ମସଲା ମସଲି ପକାଇକି ଖାଲି ପାଣି ଦେବା। ଆଳୁ ପକେଇନି, କାହିଁକିନା ମାଛ ଅଧିକା ଅଛି, ଏକୁଟିଆ ଖାଇବା କଥା। ସୋ ସେଥିପାଇଁ ଆଳୁ ଫାଳୁ କିଛି ପକେଇନି, ଖାଲି ମସଲା ଆଉ ଟିକେ ପାଣି ଦେଇଦେବା। ହେଇ ଆସିଲାଣି, ତାପରେ ଆ ଦେହରେ ମାଛକୁ ପକାଇଦେବା। ଦେଖ ଭାଇ, କି କଲର୍ ହେଇଛି, ବଢ଼ିଆ ହେଇଛି ନା ନାଇଁ? ପାଣି ବେଶୀ ଦେବାନି, କାହିଁକିନା ଏକୁଟିଆ ଖାଇବା କଥା, ତ ପାଣି ବେଶୀ ଦେବାନି, ବହଳିଆ ବହଳିଆ କରି ଗ୍ରେଭି କରିବା। ତ ମାତ୍ର ଗୋଟାଏ ଗିଲାସଠୁ ଟିକେ ଖାଲି ଅଧିକା ଦେଇଛି, କାହିଁକିନା ମସଲାଟା ବି ଟିକେ ଫୁଟିଯିବା ଦରକାର ନା। ବାସ୍, ଏତିକି ପାଣି। ଆଉ ଦେହରେ ମାଛ ପଡ଼ିବ, ଟିକେ ଖାଲି ଫୁଟିଗଲା ପରେ। ତ ଚલો, ଫାଇନାଲି 90% ସରିଗଲା, ଆଉ 10% ବାକି ଅଛି। ଖାଲି ମାଛ ପକାଇବା, ତରକାରୀ ଫୁଟିବା, ମାଛ ପକାଇବା, ଦୁଇଟା କାମ ଖାଲି ବାକି ଅଛି। ସାଙ୍ଗମାନେ, ତରକାରୀ ଫୁଟି ଯାଇଥିଲା, ଏବେ ମାଛ ପକାଇ ସାରିଲେଣି। ଆଉ ମାତ୍ର 5 ମିନିଟ୍ ଫୁଟିଗଲା ପରେ, କାହିଁକିନା ପାଣି ଆଉ ମସଲା ମାଛ ଦେହରେ ଲାଗିଗଲା ପରେ ତାକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତା ଟିକେ ଟିକେ ଗରମ ମସଲା ପକାଇଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ବାସ୍, 99% ସରିଗଲା, ଆଉ 1% ଅଛି ବାସ୍। ତାପରେ ଭାତ ହେଇନି, ଭାତ ବି କରିବାର ଅଛି। ଭାତ କରିସାରିଲା ପରେ ପୁରା ଗରମ ଗରମ ଖିଆ ହେବ। ଆଜି ରୋଷେଇ ଫିନିଶ୍, ଖାଲି ଭାତ ବସେଇବା। ଭାତ ବସେଇ ଯିବେ ଗାଧେଇବାକୁ। ଗାଧେଇକି ଆଇଲା ପରେ ଠାକୁର ପୂଜା ହେବ। ଠାକୁର ପୂଜା କରିସାରିଲା ପରେ ପୁରା ଗରମ ଗରମ ଭାତକୁ ତରକାରୀ ଖିଆ ହେବ। ଆଜି ପୁରା ମଜା ଆସିଯିବ ଥଣ୍ଡା ପାଗରେ। ଥଣ୍ଡା ଏବେ ବି ଲାଗୁଛି ରୁମ୍ରେ, ପୁରା ଥଣ୍ଡା ଛାଡ଼ି ଦୌଡ଼ିକି ପଳେଇବ। ଫାଇନାଲି ଗରମ ମସଲା ପକାଇ ଦେଇଛି। ଭାଇ, ଚେକ୍ କର ଭାଇ, ତରକାରୀ କିଭଳିଆ ଦେଖାଯାଉଛି? ଜବରଦସ୍ତ ହେଇଛି ନା? କମେଣ୍ଟ କରିବାକୁ ଜମା ଭୁଲିବନି ଭାଇ। ଜବରଦସ୍ତ ତରକାରୀ ହେଇଛି ଭାଇ, ଟିକେ ବି ପାଣି ନାହିଁ, ଗ୍ରେଭି ପୁରା ବହଳିଆ। ତ ଆଜି ଖାଇବା ପାଇଁ ବି ବହୁତ ମସ୍ତ ଆସିବ, ବହୁତ ଭଲ ଭାବରେ ବନେଇଛି ମଧ୍ୟ। ସୋ ଆଉ ଡେରି ହେଉନି, ଭୋକ ବି ପ୍ରବଳ ଲାଗିଲାଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିନ୍ତ ଭଲ ଲାଗିଥିବ। ମାନେ ଏତେ କିଛି ତ ଭିଡ଼ିଓରେ ନଥିଲା, ଆପଣମାନେ ଦେଖିଲା ପରେ ବି ଜାଣିବେ କି କ'ଣ ପାଇଁ ଭିଡ଼ିଓ ବନେଇଥିଲି। କିନ୍ତୁ ବହୁତ ଦିନ ଲଙ୍ଗ୍ ଟାଇମ୍ ଭିଡ଼ିଓ ନେଇକି ଆସିପାରିଥିଲି। ବହୁତ ସାରା ମେସେଜ୍ କମେଣ୍ଟ ଯୋଗୁରୁ ମୁଁ ଭିଡ଼ିଓ ବନେଇଥିଲି। I Hope show ଏ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଟିକେ ନା ଟିକେ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ? ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନୂଆ ଆଣ୍ଡ ଧମାଦାରୀ ଭିଡ଼ିଓରେ। କୁଆଡ଼େ ଗୋଟେ ବୁଲିବାକୁ ଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ୟାଠୁ ବହୁତ ମଜାଦାର ଭିଡ଼ିଓ ନେଇକି ଆସିବି, ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍କୁ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.